फ्रेंड्स नमस्कार वेलकम टू सुदर्शन ट्यूटोरियल। फ्रेंड्स जदि आपण माने आम चैनल रे नुआ थिबे ताले वीडियोटी शेष पर्यंत देखंतु। फ्रेंड्स आपण माने वीडियोटी को देखुचंती हेले चैनल को सब्सक्राइब किबा वीडियोटी की लाइक करू नांती जहाद्वारा कि आम कष्टर फल आमे पाई पारु नाही। कोन रहिछि आज अपडेट आसंतु जानिबा। विद्यालय पाठपढ़ा समय निर्घंट घोषणा हो गला। प्रथम रु अष्टम 10 रु गोटाए 10 रु 4टा नवम रु +2 एमिति रहिछि। राज्य में कोरोना संक्रमण कमिबा जोगु दीर्घ दिन पर आसंता 7 तारिख रु अष्टम तथा चतुर्थ श्रेणी ପାଇଁ विद्यालय खोलिबो। सेहीपरि आसंता 14 रु केजी रु सप्तम श्रेणी खोलिबो। गतकाली ଏହି ଘୋଷଣା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ପାଠପଢା ପାଇଁ ସମୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପ୍ରଦ ସେଠୀ ସମସ୍ତ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ନୂତନ ପାଠପଢା ସମୟ ବିଷୟରେ ଅବଗତ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢା ପୂର୍ବାହ୍ନ 10 ରୁ ଆରମ୍ଭ ହୋଇ ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ରହିବ। ସେହିପରି ନବମରୁ ଦ୍ୱାଦଶ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଠପଢା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ରୋଷେଇ ହେବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପୂର୍ବ ଭଳି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯିବ। ଏନେଇ ବିଭାଗ ପକ୍ଷରୁ ଶୁକ୍ରବାର ମଧ୍ୟାହ୍ନ ଭୋଜନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଆସିବାକୁ ଇଚ୍ଛାଧୀନ ରଖାଯାଇଛି। ବିଦ୍ୟାର୍ଥୀମାନେ ଅଭିଭାବକ ଅନୁମତି ଆଣି ବିଦ୍ୟାଳୟ ଆସିପାରିବେ ଏବଂ ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟାଳୟ ନ ଆସିପାରିବେ ସେମାନେ ଘରେ ରହି ଅନଲାଇନ କ୍ଲାସରେ ପଢିପାରିବେ। ସେହିପରି କରୋନା କଟକଣା ମଧ୍ୟରେ ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଛାତ୍ରାବାସ ଗୁଡ଼ିକ ମଧ୍ୟ ଖୋଲି ଯାଇଛି। ଏଣୁ ଆପଣମାନେ ମଧ୍ୟ ମନେ ରଖନ୍ତୁ ଅନଲାଇନ କ୍ଲାସ ମାଧ୍ୟମରେ ଯଦି ଆପଣଙ୍କ ପଢା ଭଲ ନ ଲାଗିଲା ତେବେ ଅଫଲାଇନ କ୍ଲାସ କରନ୍ତୁ। थैंक्स फॉर वाचिंग।